ଇଏ ଯେଉଁ ଚିତ୍ର ଆସୁଛି ବଡ଼ କଷ୍ଟଦାୟକ ଚିତ୍ର ଏବଂ ଖାଇବା ପାଇଁ ମୁଁ ନଗଡ଼ା ତଳଡିହ ଯାଇଥିଲି, ତଳଡିହର ଚିତ୍ର ଯାହା ଏଠିକାର ଚିତ୍ର ବି ସେୟା। ଫରକ ଏଇ ଯେ ଏଠି ଏଠିକି ରାସ୍ତା ଅଛି, ସେଠିକି ରାସ୍ତା ନାହିଁ, ଏଠି ସବୁ ଆସିପାରିବେ କିନ୍ତୁ ଆସୁନାହାନ୍ତି। କ'ଣ ସବୁ ସମସ୍ୟା ଏଠି? ସାର୍ ସମସ୍ୟା ଆସିବନି, ଥରେ ଇଲେକ୍ସନ୍ରେ ଥରେ ଆସିବେ, ଆଗରେ ପଞ୍ଚାୟତ ଇଲେକ୍ସନ୍ ଆସିବେ, ନଚେତ MLA ଇଲେକ୍ସନ୍ରେ ଆସିବେ, ନଚେତ ସେ ଆସିବେ ନାହିଁ। ମାନେ ଭୋଟ୍ ଭିକ୍ଷା କରିବା ପାଇଁ ଆସିବେ ଏଠି। ଦେଖନ୍ତୁ ଏଠି ଦାନି ଗୋଡ଼ାଇ ବି ଆସୁନାହିଁ କି ଗୋଡ଼ାଇ ନଣ୍ଡା ବି ଆସେ ନାହିଁ। ସାନ ବାପା ପୁଅ କେହି ଆସି ନାହିଁ। ତୋର ବି ଦିନ କେବେ ଯାଇକି ତାଙ୍କୁ ଭେଟିଛନ୍ତି? ହଁ, ଏଇ ଯେଉଁ ଟାଟାରେ ତାକୁ ଭେଟ ପାଇଥିଲି, ସେ ଯେଉଁ ମିଟିଂ ଇଏରେ ଆସନ୍ତି, ନହେଲେ ଏଠି ଆଉ କ'ଣ କହିଲେ? କ'ଣ ଏଇଟା ମିଟିଂରେ କୁହନ୍ତି, ଏଇଟା ଆମକୁ ଭୋଟ୍ ଦିଅ। ଖାଲି ଭୋଟ୍? ହଁ, ଖାଲି ଭୋଟ୍ କହିବେ। ରାଜାରାଣୀ ସରପଞ୍ଚ କିରି ଆସୁନାହିଁ ଦିନେ ମିଟିଂ, ସରପଞ୍ଚ ଆସୁନାହିଁ। ଆଜ୍ଞା, କ'ଣ ସବୁ ଏଠି ପ୍ରୋବ୍ଲେମ? ସରପଞ୍ଚ ସାର୍ ଆସନ୍ତି ନାହିଁ, ଏଠି କେବଳ ଭୋଟ୍ ଭିକ୍ଷା କରିବା ପାଇଁ ଆସିବେ, ନଚେତ ଆସିବେନି। ଏଠି ଗୋଟେ ଟିୱେଲ୍ଟା ନିକଟରେ ଆମର ସାମ୍ନାରେ ଟିୱେଲ୍ଟା ଗୋଟେ ଖରାପ ହେଇକି ଅଛି, ତାକୁ ଏଇ ଗାଁ ଲୋକ ତାକୁ ଜଣେଇଲେ ଯେ ଟିୱେଲ୍ଟା ଖରାପ, ଇମିଡିଏଟ୍ ଆପଣ ରିପେୟାର ଦିଅନ୍ତୁ। କହିଲେ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ କି ମିସ୍ତ୍ରୀ ମୋ ପାଖରେ ନାହାନ୍ତି, ଏଣୁ ମୁଁ ମାନେ ସମୟ ନାହିଁ, ଭୋଟ୍ ମାନେ ସମୟ ଅଛି। ମାନେ ଲଜିତ ହେବା କଥା ଏ ଜନପ୍ରତିନିଧି ଯିଏ କହୁଛନ୍ତି ସମୟ ନାହିଁ, ଏବଂ ଡାନି ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଏଠି ଖଣି ଖାଦାନ ବୋଲି ଏ କନଷ୍ଟିଚୁଏନ୍ସିକୁ ନେଇଗଲେ, କିନ୍ତୁ ଏଇ ଅଞ୍ଚଳରେ ଯେଉଁଠି ଆଦିମ ଆଦିବାସୀ ରହୁଛନ୍ତି, ଜୁଆଙ୍ଗ ଆଦିବାସୀ ରହୁଛନ୍ତି, ତାଙ୍କର ବିକାଶର କଥାକୁ ଭୁଲିଗଲେ। ଡାନି ବାବୁ, ଆପଣ ଚ୍ୟାଲେଞ୍ଜ କରିଥିଲେ, ମୁଁ ତ ଆପଣଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲି, ହେଲେ ଆପଣ ରେସ୍ପଣ୍ଡ ହିଁ କଲେନି। ଆପଣ ସତ ଜାଣିବା ପାଇଁ ଚାହୁଁନାହାନ୍ତି, ଇଏ ହେଉଛି ସତ। ଆପଣ ବଡ଼ ବଡ଼ ହୋର୍ଡ଼ିଂ ପ୍ରଚାର, ବିକାଶର ପ୍ରଚାର, ଇଏ ମିଛ, ଇଏ ସତ। ଯେଉଁଠି ତୁଙ୍ଗା ଆଳୁ ଖାଇକି ବଞ୍ଚୁଛନ୍ତି ଲୋକେ, ଏବଂ ମୁଁ ଦେଖେଇଲି ସେ କ'ଣ ରୋଷେଇ କରିଥିଲେ, କ'ଣ ଖାଉଥିଲେ, ମୁଁ ଦେଖେଇଲି ଆପଣମାନଙ୍କୁ। ଏବଂ ଏମ୍ ଆମେ ଯାଉଛୁ ଯେ ଝରଣାକୁ ଦେଖିବା ପାଇଁ ପାଣି। ଏଇ ପାଣି ବି ବେଳେବେଳେ ପିଅନ୍ତି ଏଇ ପାଣି? ଦେଖନ୍ତୁ ଏ ପାଣି ବି ସେମାନେ ପିଉଛନ୍ତି, ଆଗରେ ବି ଟ୍ୟୁବ୍ୱେଲ୍ ଅଛି, ଚାଲି ଚାଲି ସେଠି ଯିବାକୁ ପଡ଼ିବ। ଏ ପାଣି ବି ପିଉଛନ୍ତି, ଇଏ ପାଣି ପିଉଛନ୍ତି, ଖରାଦିନେ ଏ ପାଣି ବି ଶୁଖିଯାଉଥିବ। ଦେଖନ୍ତୁ ଏତିକି ହିଁ ଉତ୍ସ ଅଛି, ତାପରେ ଆଉ ନାହିଁ। ଏବଂ ଇଏ ଟିକରପଡ଼ାବାସୀଙ୍କ ଇଏ ହେଉଛି ଦୁଃଖ। ଆପଣ ଦେଖନ୍ତୁ ଏଇଠି ଟ୍ୟୁବ୍ୱେଲ୍ କେତେ ବାଟ, ଏଇଠୁ ଟ୍ୟୁବ୍ୱେଲ୍ ଚାଲି ଚାଲି ଆହୁରି ଗୁଡ଼େ ବାଟ, ମାନେ ଏତେ ବାଟରୁ ବୋହି ବୋହି ନେଉଛନ୍ତି। କେଉଁଥିରେ ପାଣି କେଉଁଠି ରଖନ୍ତି? ନେଇକି ନଳକୁଆ ଯଦି ଖରାପ ହେଲା, ଗଡ଼ିଆ ଟିକେ କୋଡ଼ି ଦେଇକିନା ଏଇ ପାଣି ନେଇକିନା ଖାଉଛ, ମାନେ ଏଇଠୁ ଏଇଠୁ ଏଇ ପାଣି ଖାଉଛ? ସେ ଜାମ୍ବୁ ଗଛ ପାଖରେ, ହଁ ଏଇଠି ଆଗରେ ଦେଖେ ଦେଖିବା ଟିକେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।